ଜହ୍ନ ରାତି ଶୀତୁଆ ପବନ କୁଳୁ କୁଳୁ ହେଇ ବହିଯାଉଥିବା ବ୍ରାହ୍ମଣୀ ନଦୀର ପାଣିର ସ୍ୱର, ଗାଁ ମୁଣ୍ଡ ମନ୍ଦିରର ଘଣ୍ଟା ଧ୍ୱନି, ସାଙ୍ଗସାଥୀ ମେଳ, ବରଗଛ ତଳର ଖଟି, ପୋଖରୀ କୂଳର କଣ୍ଟେଇ କୋଳି ଆଉ ବରକୋଳି, ବାରିର ଫୁଟି କାକୁଡ଼ି, ତ ମା ବାଢ଼ି ଦେଉଥିବା ପଖାଳ ଭାତ, ଶାଗ ଭଜା, ବଢ଼ିଚୁରା ଆଉ ଆଳୁ ପୋଡ଼ା। ମାଟି ମା ତ ଧାନ ବିରି ମୁଗ ସବୁ ଦେଇଛି, ବ୍ରାହ୍ମଣୀ ପାଣି ଦେଉଛି, ଗାଁ ଲୋକ ତୋତେ କେତେ ସ୍ନେହ ମମତା ଭଲ ପାଇବା ଦେଉଛନ୍ତି। ଏସବୁକୁ ଛାଡ଼ି ତୁ ସେ ଠିକାଦାର ସହିତ ବମ୍ବେ ଯିବାକୁ କାହିଁକି ବାହାରିଛୁ? ଆରେ ଦୂର ପର୍ବତଟା ଦେଖିବାକୁ ବହୁତ ସୁନ୍ଦର, ହେଲେ ଏମିତି କହି ବାପା ବୁଝଉଥିଲା ବେଳେ କାନ୍ଦି କାନ୍ଦି ମା କହୁଥିଲା, 9ଟା ନୁହଁ କି 6ଟା ନୁହଁ, ତୁ ଆମର ଗୋଟିଏ ବୋଲି ପୁଅ। ଆରେ ତୁ ଯଦି ବାପାଙ୍କ ସହିତ ବିଲ ମାଟି ହିଡ଼ରେ ଲଦି ଚାଷ କରିବୁ, ତାହେଲେ ଆମର ଚାରିପାଡ଼ି କୁଟୁମ୍ବଙ୍କର ପେଟ ଅପୋଷା ରହିବନି। ତୁ କହିଲୁ ରେ ଧନ, ଏତେ ଦୂରକୁ ତୁ ଚାଲିଯିବୁ, କାଲି ସକାଳେ ଯଦି ଆମର କିଛି ଭଲ ମନ୍ଦ ହେଇଯାଏ, ତାହେଲେ ଆମକୁ କିଏ ଦେଖିବ? ଭଉଣୀ କହୁଥିଲା, ଏ ଭାଇ, ତୁ ବାପା ବୋଉଙ୍କ କଥା ମାନିଯା। ତୁ କହିଲୁ, ତୁ ଚାଲିଗଲେ ମୁଁ କାହା ସହିତ ଖେଳିବି? ରାକ୍ଷୀ ପୁନେଇ ପରେ ଆଉ ମାତ୍ର 12 ଦିନ ରହିଲା। ମାନସର କିନ୍ତୁ ଏକା ଜିଦ୍, ସିଏ ଠିକାଦାର ସହିତ ବମ୍ବେ ଯିବ। କାରଣ କପା ବିଲରେ ଯେତିକି ଚାଷ ହେଉଛି, କେତେବେଳେ ବଢ଼ି ପାଣି ଆସି ପଟୁ ଚଢ଼ି ଯାଉଛି ତ, ଆଉ କେତେବେଳେ ବର୍ଷା ପାଇଁ ଆକାଶକୁ ଅନେଇ ବାଦଲକୁ ଦେଖିବାକୁ ପଡ଼ୁଛି। ସେ ଏଠି ରହିଲେ ତାଙ୍କ ବାପାଙ୍କ ଭଳିଆ ମାଟି ହେଇଯିବ, କିନ୍ତୁ ସହରକୁ ଗଲେ ନୂଆ ଲୋକ, ନୂଆ ଜାଗା, ନୂଆ ଲୋକଙ୍କ ସହିତ ମିଶିଲେ ସେ ନୂଆ କଥା ଶିଖିବ, ନୂଆ ଜାଗା ବୁଲିବ। ସିଧା ସିଧା ବାପାଙ୍କୁ ରୋକଠକ୍ କହିଦେଲା, ଦେଖ ବାପା, ମୁଁ ଠିକାଦାରକୁ କହିସାରିଛି, ମାନେ ମୁଁ କାଲି ସକାଳେ ବମ୍ବେ ଯିବି। ତମେ ମୋତେ ଯେମିତି ହେଲେ 1500 ଟଙ୍କା ଯୋଗାଡ଼ କରିକି ଆଜି ଦିଅ। ତମ ତମ ହେଇ ଘର ଭିତରୁ ବାହାରିଗଲା ମାନସ। କ'ଣ ବା କରିଥାନ୍ତେ ବାପା ମା ଦି ଜଣ? ଘରେ ତ ଟଙ୍କାଟିଏ ବୋଲି କିଛି ନଥିଲା। ବାପା ଚିନ୍ତାରେ ବସିଥିଲା ବେଳେ ଗୋଟିଏ ଭଙ୍ଗା ଟିଣ ବାକ୍ସ ଭିତରୁ ଜୀବନର ଶେଷ ସନ୍ତକ ଚୁଡ଼ି ଦୀପଟ ତା ବାପ ଘରୁ ଆଣିଥିବ। ମା ଆଣି ବାପାଙ୍କ ହାତରେ ଦେଲା, ଏଇ ଚୁଡ଼ି ଦୀପଟ ନେଇଯାଅ, ତମେ ସେ ଗାଁର ସନା ସାହୁକାର ପାଖରେ ବନ୍ଧା ରଖି 1500 ଟଙ୍କା ନେଇ ଆସିବ। ସାହୁକାର ପାଖରେ ମାର ଶେଷ ସନ୍ତକ ଚୁଡ଼ି ଦୀପଟ ବନ୍ଧା ରଖି ସେଦିନ ବାପା 1500 ଟଙ୍କା ଆଣି ମାନସକୁ ଦେଲେ। ପରଦିନ ସକାଳୁ ସୂର୍ଯ୍ୟ ହୋଇଲା, ମାନସ ସଜବାଜ ହୋଇ ବାହାରିଲା ବମ୍ବେ ଅଭିମୁଖେ ଯାତ୍ରା ଆରମ୍ଭ କରିବ। ସାଙ୍ଗର ସ୍ପେଣ୍ଡର ପ୍ଲସ୍ ଗାଡ଼ିରେ ବସି ଗଲାବେଳେ ପଛକୁ ଚାହିଁ ଦେଖିଲା ବେଳକୁ ଲୁହ ଭରା ଆଖିରେ ମା କହୁଥିଲା, ଠିକ୍ ଟାଇମ୍ରେ ଖାଇବୁ, ଆଉ ଠିକ୍ ଟାଇମ୍ରେ ଶୋଇବୁ, ଠିକ୍ ଟାଇମ୍ରେ ଉଠିବୁ। ବାହାର ଜାଗା, ସେଠି ତୋର ଦେହ ପା ବୁଝିବା ପାଇଁ କେହି ନଥିବେ। କାମ ଯେତିକି ହେଲା ସେତିକି କରିବୁ। କହ ଭରା କଣ୍ଠରେ ବାପା କହୁଥିଲେ, ଗାଁର ପିଲାମାନଙ୍କ ଭଳି ସହରର ପିଲାମାନେ ନୁହନ୍ତି। ତୁ ସେମାନଙ୍କ ସହିତ ଜମା ସାଙ୍ଗସାଥି ହବୁନି, ବେଶୀ ମିଶିବୁନି, ଦେଖି ଶିଖି ରହିବୁ। କାନ୍ଦି କାନ୍ଦି ଭଉଣୀ କହୁଥିଲା, ଏ ଭାଇ, ତୋ କଥା ନା ବହୁତ ମନେ ପଡ଼ିବ। ତୋ ଦେହ ପାକୁ ଜଗିକି ଚଳିବୁ, ଆଉ ମଝିରେ ମଝିରେ ମୋ ପାଖକୁ ଟିକେ ଫୋନ୍ କରୁଥିବୁ। ପଡ଼ିଶା ଘରର ଦାଦା, ଖୁଡ଼ି, ଜେଜେବାପା, ଜେଜେମା ଆଉ ସାଙ୍ଗମାନେ ଯେମିତି ଲୁହ ଭରା ଆଖିରେ ତାକୁ ପଚାରୁଥିଲେ, ମାନସ, କେବେ ଫେରିବୁ? ଗାଡ଼ିର ହର୍ନ ସାଙ୍ଗରେ ମାନସ ଯାଇ ପହଞ୍ଚିଗଲା ଗାଁ ମୁଣ୍ଡ ବସ୍ ଚଢ଼ି ଯେତେବେଳେ ସେ ଭୁବନେଶ୍ୱର ରେଲୱେ ଷ୍ଟେସନ ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚିଲା, ତା ହାତରେ ଖଣ୍ଡେ ଟିକେଟ୍ ଧରେଇ ଦେଇ ଠିକାଦାର କହିଲା, କୋଣାର୍କ ଏକ୍ସପ୍ରେସରେ ତୁ ଯିବୁ। ଦିନ 3:20ରେ ଗାଡ଼ି ଅଛି, ଆଉ ତୋ ସାଙ୍ଗରେ ବି 10 ଜଣ ପିଲା ଯିବେ। ସେ 10 ଜଣ ପିଲାଙ୍କ ସହିତ ଯେତେବେଳେ ଟ୍ରେନରେ ଚଢ଼ିଲା ମାନସ, ସେତେବେଳେ ଓଡ଼ିଶାରେ ତାର ସବୁ ସ୍ମୃତି, ସବୁ ଭଲ ପାଇବା, ସବୁ କିଛିକୁ ଛାତିରେ ପଥର ଲଦି ଛାଡ଼ି ଦେଇ ଚାଲିଗଲା। ଟ୍ରେନ୍ ଗଡ଼ି ଚାଲିଥାଏ ଆଗକୁ, ବସିବା ପାଇଁ ସିଟ୍ଟା ବି ନଥାଏ। ଜୀବନରେ କେବେ ଟ୍ରେନ୍ରେ ବସି ନଥିବା ମାନସ କିନ୍ତୁ ଜାଣିନଥିଲା ସେଦିନ ଠିକାଦାର ତା ପାଇଁ ରିଜର୍ଭେସନ୍ ବଗିରେ ନୁହଁ, ବରଂ କରେଣ୍ଟ ବଗିରେ ଟିକେଟ୍ କରିଦେଇଥିଲା। ଟ୍ରେନ୍ ପହଞ୍ଚିଲା ମୁମ୍ବାଇ। ସକାଳର ସୂର୍ଯ୍ୟ ଉଇଁଲେ
ଗାଁର ସେ ଦୂର ଆକାଶର ନଈକୂଳରୁ ନୁହଁ, ବରଂ ସହରର କେଉଁ ଏକ ବିରାଟ ବଡ଼ ଆପାର୍ଟମେଣ୍ଟର ପଛପଟ। ସକାଳୁ ସକାଳୁ ଠିକାଦାର ଆସି ମାନସକୁ କହିଲା, ଚାଲ ତୁ କେଉଁ ଘରେ ରହିବୁ, ମୁଁ ତୋତେ ସେଇଟା ଦେଖେଇ ଦେଇକି ଆସିବି। ଯେତେବେଳେ ଠିକାଦାର ମାନସକୁ ଘର ଦେଖେଇବାକୁ ନେଲା, 10x10ର ଘରଟିଏ, ଉପରେ ଟିଣ ଆଜବେଷ୍ଟ ପଡ଼ିଛି। ଆଗରୁ ସେ ଘରେ 5 ଜଣ ରହୁଛନ୍ତି, ଆଉ ମାନସକୁ ମିଶାଇଲେ ଟୋଟାଲ ଲୋକ ସଂଖ୍ୟା ହେଉଛନ୍ତି 6। ସେଦିନ ରାତିରେ କୁଙ୍କୁରି କାଙ୍କୁରି ହେଇ ଜାକି ଜୁକି ହେଇ ମାନସ ଘଣ୍ଟେ କି ଅଧଘଣ୍ଟା ଶୋଇଥିବ। ହଠାତ୍ ନିଦ ଭାଙ୍ଗିଗଲା। କେତେ ସ୍ୱପ୍ନ ଆଉ କେତେ ଆଶା ନେଇ ସହରକୁ ଆସିଥିଲା ମାନସ। ତାର ତ ଇଚ୍ଛା ହେଉଥିଲା କାଲି ସକାଳୁ ସକାଳୁ ସେ ପୁଣି ଥରେ ଗାଁକୁ ପଳେଇବ। ହେଲେ ମନେ ପଡ଼ୁଥିଲା ତା ମା ଜୀବନର ଶେଷ ସନ୍ତକ ଚୁଡ଼ି ଦିପଟ ସାହୁକାର ପାଖରେ ବନ୍ଧା ରଖି ତାକୁ 1500 ଟଙ୍କା ଦେଇଛନ୍ତି। ଯଦି ସେ ପଇସା ଫେରେଇ ନପାରିଲା, ସୁଧ ମୂଳ ବାବଦକୁ ସାହୁକାର ତା ମାର ସେ ଚୁଡ଼ି ଦିପଟ ରଖିଦେବ। ଏତିକି ଭାବୁ ଭାବୁ ମାନସ ଆଖିରୁ ଗରମ ଲୁହ 2 ଟୋପା ଗଡ଼ିଗଲା। ଗାଡ଼ି ପହଞ୍ଚି ଯାଇଥିଲା ଗାଁର କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଠିକ୍ 8 ବର୍ଷ ତଳେ ଏମିତି ଏକ ପରିସ୍ଥିତିରେ ଗାଁ ଛାଡ଼ିଥିଲା ମାନସ। ହେଲ୍ପରରୁ ମିସ୍ତ୍ରୀ ଆଉ ଏବେ ଗୋଟିଏ ଛୋଟିଆ କଣ୍ଟ୍ରାକ୍ଟରଟେ ହେଇଯାଇଛି। କିନ୍ତୁ କରୋନା ଆସିଲା ପରେ ମେରୁଦଣ୍ଡ ଭାଙ୍ଗିଗଲା। 2 ମାସ ବେରୋଜଗାର ହେଇ ଘରେ ବସିବା ପରେ ମାନସ ଚିନ୍ତା କଲା, ନା, ମୁଁ ଗାଁକୁ ଯିବି, ଆଉ ସେ ଗାଁ ହିଁ ହେବ ମୋର କର୍ମଭୂମି। 14 ଦିନ କ୍ୱାରେଣ୍ଟାଇନ୍ରେ ରହିଲା ପରେ ଯେତେବେଳେ ମାନସ ଘରକୁ ଯିବ, ସେ ପଖାଳ ଭାତ, ଶାଗ ଭଜା, ବଢ଼ି ଚୁରା ଓ ଆଳୁ ପୋଡ଼ା ଦେବା ପାଇଁ ତାର ସେ ସ୍ନେହମୟୀ ମା ନାହିଁ। କାରଣ 2 ବର୍ଷ ପୂର୍ବରୁ କେଉଁ ଏକ ଅଜଣା ରୋଗରେ ସେ ଆରପାରିକୁ ଚାଲିଯାଇଛି। ଯେଉଁ ବାପା ଦିନେ ତା ସହିତ କାନ୍ଧରେ କାନ୍ଧ ମିଶାଇ ଚାଷ କରିବେ ବୋଲି କହୁଥିଲେ, ସେ ବି ରୋଗାଗ୍ରସ୍ତ। ଯେଉଁ ଭଉଣୀ କେତେ ତା ସହିତ ଅଳି ଅଝଟ କଳି କରୁଥିଲା, ସେ ଭଉଣୀ ବି ତା ଶାଶୁ ଘରକୁ ଚାଲିଗଲାଣି। ଜୀବନର ଯୁଦ୍ଧ ମାନସକୁ ଏକାକୀ ଲଢ଼ିବାକୁ ପଡ଼ିବ। ସତରେ ସାଙ୍ଗମାନେ, ଯେତେବେଳେ ଆମ ସହିତ ସମସ୍ତେ ମିଶି ଚାଲିବାକୁ ଚାହାନ୍ତି, ସେତେବେଳେ ଆମେ ଏକା ଚାଲିବାର ବାଟଟିକୁ ବାଛି ନିଅନ୍ତି। ଆଉ ଯେତେବେଳେ ଆମେ ସମସ୍ତଙ୍କ ସହିତ ଚାଲିବାକୁ ଚାହାନ୍ତି, ସେତେବେଳେ କେହି ହୁଏତ ଆମ ସହିତ ନଥାଏ, ଆଉ କିଏ ଥିଲେ ମଧ୍ୟ ଚାଲିବାକୁ ତାଙ୍କ ପାଖରେ ସାମର୍ଥ୍ୟ ନଥାଏ। ଏଇ ତ ଜୀବନ। For more videos, subscribe and click on bell icon.